শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত নবম স্কন্ধ তৃতীয় অধ্যায়। সর্জাতি বংশানুচরিত তৃতীয় অধ্যায়ে বর্ণিত। শ্রী শুক উবাচ এবে হো শুণ সাবধানে মনুর বংশানুবিধানে। সজ্জাতি নামে মনুসূত শুণ হো তাহার চরিত। স্বভাবে ব্রহ্মিষ্ঠ হইলা অঙ্গিরা যজ্ঞে শিক্ষা দেলা। সুকন্যা নামে তার কন্যা হইলা রূপে অনুপমা। সে কন্যা পিতার সঙ্গতে আনন্দে পশিলা বনস্তে। কুমারী ৫-৭ সঙ্গে বনে বুলই অতিরঙ্গে। সে বনে ভৃগুর নন্দন তপস্বী নাম তাচ্যবন। সে বনে নিশ্চল আসনে বসই মুনি যোগ্য ধ্যানে। বসিলা অনেক বরষ রহিলা অস্থি চর্ম শেষ। বল্মিক কীট তার দেহে মুখ ঢাঙ্কিলে মূর্তিকায়ে। বল্মিক কুদ প্রায় দিশে কেবল নয়ন প্রকাশে। হেমন্তে রাজ কন্যা গলা যবন নিকটে মিলিলা। বল্মিক কুদ মধ্যে ভিন্ন দিশই মুনিଙ୍କ নয়ন। অদ্ভুত বেনি জ্যোতি চাহি সুকন্যা মনে বিচারই। এত সুন্দর জ্যোতি দিশে তেজে তিমির বনে নাশে। হেমন্ত মনে পরিমাণী কণ্টক বৃক্ষ কণ্টাণী। সেবেনি জ্যোতি কলা ক্ষত তক্ষণে শ্রবিলার কত। বল্মিক মধ্যে শুনিব হে ধারা দিশই মুনি দেহে। মুনি কি অপরাধ কলা শুণ হে অভিমন্যু বলা। তক্ষণে রাজার সঙ্গতে অপর লোক থিলে যেতে। সর্বে হইলে অপরাধী হইলা মূত্র দ্বার রুন্ধি। সুকন্যা সঙ্গে কন্যা যেতে থিলে যে রাজার সঙ্গতে। কেহি ন পারে মূত্র করি কাঁদন্তি মূত্র দ্বার ধরি। সর্বে করন্তি হাহাকার শুনি সর্জাতি নৃপবর। অদ্ভুত চাহি সর্বজন কন্যাକୁ ବୋଲନ୍ତି ବଚନ। ତୁ ଯେ ବନସ୍ତେ ବୁଲୁଥିଲୁ କହ ତୁ କିବା ଚରିଲୁ। ସେ କର୍ମ ବଳେଟିଏ ବ୍ୟାଧି ରହିଲା ମୂତ୍ର ଦ୍ୱାର ରୁନ୍ଧି। ସର୍ବେ ମରିବା ଏହି କ୍ଷଣି ସୁକନ୍ୟା କହେ ତାହା ଶୁଣି। ଭୂତାତ ବଲ୍ମିକ ଉପରେ ଜ୍ୟୋତି ଯୁଗଳ ଦେଖି ଖରେ। ଅଦ୍ଭୁତ ପ୍ରାୟ ମୁହିମଣି କଣ୍ଟକ ବୃକ୍ଷ କଣ୍ଟାଣି। ଭେଦିଲି ସେ ଜ୍ୟୋତି ଅଦ୍ଭୁତ ତକ୍ଷଣେ ଶ୍ରବିଲାର କତ। ତା ଶୁଣି ନୃପତି ବେগে ମିଳିଲା ବଲ୍ମିକର ଆଗେ। ସମ୍ଭ୍ରମେ ବେନି କର ଯୋଡ଼ି କହେ ବଲ୍ମିକ ତଳେ ପଡ଼ି। ଭୋକିଟ ବଲ୍ମିକ ତୋ ଦେହ ରୁଧିର ବହେ କିମ୍ପା କହ। ମୁଁ ତୋର କଲି ଅପରାଧ ତୋ ଜ୍ୟୋତି କନ୍ୟା କଲା ଭେଦ। ସେ କନ୍ୟା ସ୍ୱଭାବେ ଚଞ୍ଚଳ ସର୍ବେ ପାଇଲୁ ତାର ଫଳ। ନିରୋଧ ହେଲା ମୂତ୍ର ଦ୍ୱାର
ରଖ ଶରଣ ଗଲି ତୋର। ହେମନ୍ତ ରାଜା ବାକ୍ୟ ଶୁଣି ଚ୍ୟବନ କହେ ଦୁଃଖ ବାଣୀ। ଭନୃପ ଭୃଗୁର କୁମର ଚ୍ୟବନ ଋଷି ନାମ ମୋର। ମୁଁ ଏ ଅରଣ୍ୟ ତପ କରି ଚିନ୍ତଇ ପ୍ରଭୁ ନର ହରି। ଆସନେ ବସିଲି ନିଶ୍ଚଳ ହେମନ୍ତେ ଗଲା କେତେ କାଳ। ବଲ୍ମିକ କୀଟ ମୋ ଶରୀରେ ମାଂସ ରୁଧିର ଭକ୍ଷି ଖରେ। ମୃତ୍ତିକା ମୋହର ଉପରେ ମୁଖେ ଆଚ୍ଛାଦି ନିରନ୍ତରେ। ଦେହ ଭକ୍ଷିଲେ ସ୍ୱାଦୁର ସେ କେବଳ ଅସ୍ଥି ରହେ ଶେଷେ। ହେମନ୍ତ ମୁନି ମୁଖ ଶୁଣି ଚରଣେ ପଡ଼ି ନୃପମଣି। ଧରିଣ ମୁନିଙ୍କ ଚରଣ ପୋଲଇ କର ପରିତ୍ରାଣ। ଏ ଯେ ସୁକନ୍ୟା ମୋ ଦୁଲଣୀ ଏ ହେଉ ତୁମ୍ଭର ଘରଣୀ। ସତ୍ୟ ବଚନ ଏ ମୋହର ଏଥକୁ ସାକ୍ଷୀ ଦିବାକର। ହେମନ୍ତ ରାଜା ମୁଖ ଶୁଣି ଚ୍ୟବନ କହେ ମଞ୍ଜୁବାଣୀ। ଏ ଯେବେ ସତ୍ୟ ବାକ୍ୟ ତୋର ସବୁ ସକଳ ମୂତ୍ର ଦ୍ୱାର। ଶୁଣି ସେ ଚ୍ୟବନ ବଚନ ଫିଟିଲା ମୂତ୍ର ନିରୋଧନ। ସର୍ବେ ଲଭିଲେ ପରିତ୍ରାଣ ଏବେ ହୋ ପରୀକ୍ଷିତ ଶୁଣ। ମୁନି କି କନ୍ୟା ଦାନ କରି ରାଜା ଚଳିଲେ ନିଜ ପୁରୀ। ନିଜ ଜନଙ୍କ ସଙ୍ଗେ ମିଶି ଚ୍ୟବନ ମହିମା ପ୍ରକାଶୀ। ସୁକନ୍ୟା ଚ୍ୟବନ ସମୀପେ ଖଟଇ ମନ ଅନୁରୂପେ। ନିତ୍ୟ କଳ୍ପିତ ଭିକ୍ଷାଣୀ ଯେ ମିଳେ ଶାକ କନ୍ଦ ପାଣି। ହେମନ୍ତେ ଶୁଣ ନୃପବର ବିଧାତା ବିଧି ବଳିୟାର। ହେମନ୍ତେ କେତେ ଦିନ ଗଲା ସୁକନ୍ୟା ରଜ ପ୍ରକାଶିଲା। ସେଦିନ ପ୍ରଭାତର କାଳେ ଅଶ୍ୱିନୀ କୁମାରେ ମିଳିଲେ। ମୁନି କି ନମସ୍କାର କରି ବସିଲେ ଆସନ ଆବୋରି। ଚ୍ୟବନ ଉଠି ମନ ତୋଷେ ଅଶ୍ୱିନୀ କୁମାରଙ୍କ ପାଶେ। ପାଦାର୍ଘ୍ୟ ଚରଣ ପୂଜିଲେ ଅନେକ ସ୍ତୁତି ବାକ୍ୟ କଲେ। ବୋଲନ୍ତି ବିଶ୍ୱାସ କରାଇ ଦେବଙ୍କ ବୈଦ୍ୟ ତୁମ୍ଭେ ଦୁଇ। ଯେ ତୁମ୍ଭ ନାମ ଉଚ୍ଚାରନ୍ତି ରୋଗ ପ୍ରବନ୍ଧୁ ସେ ତରନ୍ତି। ଦେଖ ଏ ମୋହର ଶରୀର ଜରା ଅବସ୍ଥା ଜର ଜର। ସର୍ଜାତି କନ୍ୟା ମୋତେ ଦେଲା ଭାବ ଅଭାବ ନ ଜାଣିଲା। ଦେଖ ଏ କନ୍ୟା ପତିବ୍ରତା ଏହାକୁ ହୁଅ ବରଦାତା। ଏ ବୃଦ୍ଧ ଦୁଃଖ ମୋର ହର ଯୁବା ବୟସ ମୋର କର। ମୁଁ ପୁଣି ତୁମ୍ଭ ଉପକାର କରିବି ଯଥାର୍ଥ ବ୍ୟବହାର। ତୁମ୍ଭେ ଯେ ଦେବ ବୈଦ୍ୟ ଦୋଷେ ଯଜ୍ଞ ନ ଲଭ ସୋମଂସେ। ଯଜ୍ଞ ମୁଁ ତୁମ୍ଭକୁ ବରିବି ଆନନ୍ଦେ ଯଜ୍ଞ ଭାଗ ଦେବି। ଇନ୍ଦ୍ର କି କରିବ ମୋହର ଯୁବା ଶରୀର ମୋତେ କର। ହେମନ୍ତ ମୁନି ମୁଖ ଶୁଣି ଅଶ୍ୱିନୀ ସୁତେ ମନେ ଗୁଣି। ବୋଲନ୍ତି ମୁନି ମୁଖ ଚାହିଁ ଏକଥା ଅନ୍ୟଥା ନୁହଇ। ଆମ୍ଭର ସଙ୍ଗେ ସିଦ୍ଧ ହ୍ରଦେ ସ୍ନାନ କର ପ୍ରମାଦେ। ହୋଇବ ଅମର ସ୍ୱରୂପ ପ୍ରତ୍ୟକ୍ଷ ମନ୍ତ୍ର ବଳ ଦେଖ। ତା ଶୁଣି ଚ୍ୟବନ ଆନନ୍ଦେ ବେগে ପଶିଲେ ସିଦ୍ଧ ହ୍ରଦେ। ତିନିହେ ହସ୍ତେ ହସ୍ତ ଧରି ଜଳେ ବୁଡ଼ିଲେ ବୋଲି ହରି।
তক্ষণে এক রূপ হই উঠিলে কন্যা মুখ চাহি কিয় বা দেবা পটান্তর রূপে মোহিলে সুর নর ସେ କନ୍ୟା ତୀରେ ଚାହିଁଥିଲା ନିଜ ସ୍ୱାମୀ କି ନ ଚିହ୍ନିଲା ବିକଳେ ହୋଇ ଛନ ଛନ ଅନାଇ ତାହାଙ୍କ ବଦନ କର ଯୁଗଳ ମୁଣ୍ଡେ ଦେଇ ବୋଲଇ କର ତ୍ରାହି ତ୍ରାହି ମୁଁ ଯେବେ ସତ୍ୟ ପତିବ୍ରତା ନିକଟେ ଦିଅ ମୋର ଭର୍ତ୍ତା ଅଶ୍ୱିନୀ ସୁତେ ତାହା ଶୁଣି ସ୍ୱାମୀ କି ଦେଲେ ତାର ଆଣି ମୁନି କି ନମସ୍କାର ହୋଇ ସ୍ୱର୍ଗ ଚଳିଲେ ବେନି ଭାଇ ଶୁଣ ହୋ ପରୀକ୍ଷିତ ଏବେ ସଜାତି ଯଜ୍ଞର ଆରମ୍ଭେ ଯବନ ଆଶ୍ରମେ ମିଳିଲା ନୟନେ ଅଦ୍ଭୁତ ଦେଖିଲା ନିଜ କନ୍ୟାର ପାଶେ ବସି ଅଛି ପୁରୁଷେ ତେଜ ରାଶି ସୁକନ୍ୟା ଆସି ପିତା ପାଦେ ସ୍ୱଭାବେ ନମିଲା ନନ୍ଦେ ତାହାକୁ କଲ୍ୟାଣ ନ କରି କନ୍ୟାକୁ ବୋଲେ କୋପ ଭରି ଅଦ୍ଭୁତ କର୍ମ ଏ ତୋହର ଅତ୍ୟନ୍ତ ବୁଦ୍ଧ ତୋର ବର ତାର ଚରଣ ସେବା ଛାଡ଼ି ଯୁବା ପୁରୁଷେ ମନ ବଢ଼ି କେମନ୍ତେ ବଳିଲା ତୁମତି ସଂସାରେ ହୋଇଲୁ ଅସତି କୁଳ ଦୂଷଣ କର୍ମ କଲୁ ବୃଦ୍ଧ ସ୍ୱାମୀକୁ ଦେଖିଲୁ ଯାର ପୁରୁଷେ କଲୁ ମତି ଏ ବଡ଼ ତୋହର ନୀତି ଉଭୟ କୂଳ କଲୁ ନାଶ ପର ପୁରୁଷେ ତୋ ବିଶ୍ୱାସ ଏ କର୍ମେ ପିତା ପତି ବଂଶ ନରକେ କରାଇଲୁ ବାସ ହେମନ୍ତ ପିତା ବାକ୍ୟ ଶୁଣି ହସି ବଲଇ ତା ଦୁଲଣି ଭୋତା ତ ଭ୍ରାନ୍ତି ତୁ ନ କର ଏହିଟି ମୋର ନିଜ ବର ହେମନ୍ତ ପିତାର ଗ୍ରତେ ସର୍ବ କହିଲା ଆଦ୍ୟ ପ୍ରାନ୍ତେ ଯେମନ୍ତେ ସ୍ୱର୍ଗ ବୈଦ୍ୟ ଆସି ସୁନ୍ଦର କଲେ ଜଳେ ପଶି ବୃଦ୍ଧକୁ ଯୁବା ରୂପ କଲେ ରଥ ଆରୋହୀ ସ୍ୱର୍ଗେ ଗଲେ ଏମନ୍ତେ କନ୍ୟା ବାକ୍ୟ ଶୁଣି ଅତି ଆନନ୍ଦ ରୂପମଣି ତକ୍ଷଣେ ଦୁହିତା ବଚନ ଅଦ୍ଭୁତ ଶୁଣି ସେ ରାଜନ ଅତି ଆନନ୍ଦେ ମୋଦ ଭରି ନିଜ ଦୁହିତା କୋଳ କରି ତକ୍ଷଣେ ନିଜ ପୁରେ ଗଲା ଶୁଣ ହୋ ଅଭିମନ୍ୟୁ ବଳା ନିଜ ଭୁବନେ ରୂପମଣି ଚ୍ୟବନ ମୁନି ଗୃହେ ଆଣି ଆଗମ ନିଗମ ଉକତେ ଯଜ୍ଞ ସେ କଲା ବହୁମତେ ଚ୍ୟବନ ବାକ୍ୟ ଯଜ୍ଞେ ତାର ମିଳିଲେ ଅଶ୍ୱିନୀ କୁମାର ତାହାଙ୍କୁ ସମ ଦେବା ବେଳେ ଇନ୍ଦ୍ର ମିଳିଲା ଯଜ୍ଞଶାଳେ ବଜ୍ର ଉଞ୍ଚାଇ କୋପ ଭରେ ନିଷେଧ କଲା ମନ୍ତ୍ର ସ୍ୱରେ ତା ଦେଖି ଚ୍ୟବନ ଉଠିଲେ ଇନ୍ଦ୍ରର ବଜ୍ରକୁ ସ୍ତମ୍ଭିଲେ ମାରି ନ ପାରି ବଜ୍ର କୋପେ ଇନ୍ଦ୍ର ଶରୀର କ୍ରୋଧେ କମ୍ପେ ବୋଲଇ ମୁନି ମୁଖ ଚାହିଁ একথা উচিত নুহই যজ্ঞে হাঙ্ক ভাগ নাহি আহুতি দেউ কাহি পাই চ্যবন বলে ইন্দ্র চাহি সত্য যে করি অছি মুহি এ যহু যুবা কলে মোতে আহুতি দেবী যজ্ঞতে যজ্ঞরে শেষ ভাগ পাই সন্তোষ হেবে বেনি ভাই ব্যাধি নাশিবে যজমানে হেমন্তে চ্যবন বচনে
ଦୋଷ ହୋଇଲା ସୁରନାଥ, ମୁନି ଛାଡ଼ିଲେ ତାର ହସ୍ତ। ସେଦିନୁ ସର୍ବଦେବେ ଯଜ୍ଞେ, ତାଙ୍କୁ ସ୍ଥାପିଲେ ହବିର୍ଭାଗେ। ଶେଷେ ସେ ସୁମ ଭାଗ ପାଆନ୍ତି, ଏବେ ହୋ ଶୁଣ ନରପତି। ଏମନ୍ତେ ଯଜ୍ଞ କର୍ମ ଫଳେ, ପୁତ୍ରେ ଜନ୍ମିଲେ ରାଜା କୂଳେ। ଅତି ସୁନ୍ଦର ଅନୁପମ, ଶୁଣ ହୋ ପୁତ୍ରଙ୍କର ନାମ। ଉତ୍ତାନ ବରହିଆ ନର୍ତ, ତୃତୀୟ ଭୂରି ସେନ ଜାତ। ସଜାତି ପୁତ୍ରେ ମହାତେଜେ, ପ୍ରଜା ପାଳିଲେ ଶୁଭେ ରାଜେ। ଆନର୍ତ ନାମେ ମଧ୍ୟ ସୁତ, ଶୁଣ ହୋ ତାହାଙ୍କ ଚରିତ। ସେ ନିତ୍ୟ ହରି ସେବା କରେ, ତାହାର ପତ୍ନୀର ଉଦରେ। ରେବତ ନାମେ ପୁତ୍ର ଜାତ, ହୋଇଲା ଅତି ବଳବନ୍ତ। ସମୁଦ୍ର ମଧ୍ୟେ ପୁର କଲା, ତା ନାମ କୁଶସ୍ଥଳୀ ଦେଲା। ସେ ରାଜ୍ୟ ବସି ଦିନା କେତେ, ଭୋଗ ଭୁଞ୍ଜିଲା ମନ ସୁସ୍ଥେ। ନିତ୍ୟ ସେ ବିଷ୍ଣୁଙ୍କୁ ଚିନ୍ତଇ, ତାହାର ଶତ୍ରୁ ନାହିଁ କେହି। ତାହାର 100 ପୁତ୍ର ଜାତ, ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ। କକୁଦ୍ମି ନାମ ତାର ହୋଇ, ଇନ୍ଦ୍ର କମ୍ପଇ ଯାର ଭଏ। ରେବତୀ ନାମେ କନ୍ୟା ତାର, ସୁନ୍ଦରେ ନାହିଁ ପଟାନ୍ତର। ସେ କନ୍ୟା ଘେନି ଅତି ଦୁଃଖେ, ଆସି ମିଳିଲା ବ୍ରହ୍ମଲୋକେ। ଭୂମିରେ ନୃପତି କୁମର, ଯେତେ ମିଳିଲେ ତାକୁ ବର। ତାକୁ ନ ଦେଲା କୁଳ ଶ୍ରେଷ୍ଠେ, ମିଳିଲା ବ୍ରହ୍ମାଙ୍କ ନିକଟେ। ସେ ବ୍ରହ୍ମା ଘେନି ମହାଜନ, କରଇ ବିଷ୍ଣୁଙ୍କ କୀର୍ତ୍ତନ। କ୍ଷଣେ ରହିଲା ତାକୁ ଦେଖି, ସେ ଧାତା କୀର୍ତ୍ତନ ଉପେକ୍ଷି। ତକ୍ଷଣେ ଚାହିଁ ତା ବଦନ, ବୋଲନ୍ତି ମଧୁର ବଚନ। କିମ୍ପା ଅଇଲୁ ବ୍ରହ୍ମଲୋକେ, ଏ କନ୍ୟା ଘେନି ମନ ଦୁଃଖେ। ବ୍ରହ୍ମା ବଚନେ ଦଣ୍ଡଧାରୀ, ଚରଣେ ନମସ୍କାର କରି। ବୋଲଇ ଅତି ଦୁଃଖ ଭରେ, ଏ କନ୍ୟା ଦେବୀ କେଉଁ ବରେ। ଏ କଥା ରାଜା ମୁଖୁ ଶୁଣି, ହସି ବୋଲନ୍ତି କୁଶ ପାଣି। ଅଦ୍ଭୁତ କଥା ଏ ତୋହର, ଭୂମିରେ ନ ବରିଲୁ ବର। ଯା କଥା ଅଇଲୁ ତୁ କହି, ଭୂମିରେ ତାଙ୍କ ବଂଶ ନାହିଁ। ବ୍ରହ୍ମାଣ୍ଡ ମଧ୍ୟେ କାଳ ବଳେ, ଅନେକ ଯୁଗ ବହିଗଲେ। ଯେ ପୁତ୍ର ନାତି ତାଙ୍କ ଥିଲେ, କାଳର ବଳେ ନାଶ ଗଲେ। ସେ ଗୋତ୍ର ନାହିଁ ରବି ତଳେ, ଶୁଣ ହେ ଯେତେ ଯୁଗ ଗଲେ। ପ୍ରଚଣ୍ଡ କାଳ ଲୀଳା ବଳେ, ବିଷ୍ଣୁ ବିହରେ ରବି ତଳେ। ଶପଥ ବିଂଶ ଚତୁର୍ଯୁଗ, ଭୂମିରେ କାଳ କଲା ଭୋଗ। ଅଧିକ 3 ଯୁଗ ଗଲା, କଳିଆଗମ ଆସି ହେଲା। ଦ୍ୱାପର ଯୁଗ ଅବସାନ, ଏବେ ତୁ ଶୁଣ ମୋ ବଚନ। ଭାରାଜେ ନିବାରଣ ଅର୍ଥେ, ବିଷ୍ଣୁ ଜନ୍ମିଲେ ଜଗତେ। ଦେବକୀ ଗର୍ଭେ ଦେହ ବହି, ନୀଳ ଧବଳ ରୂପ ହୋଇ। ଅନନ୍ତ ବଳ ଭଦ୍ର ରୂପେ, ଜନ୍ମ ଲଭିଲେ ମୋହ କଳ୍ପେ। ଏ କନ୍ୟା ରତ୍ନ ତାଙ୍କୁ ଦେଇ, ଭବ ସାଗରୁ ତର ତୁହି। ଏମନ୍ତ ବ୍ରହ୍ମା ମୁଖୁ ଶୁଣି, ଆନନ୍ଦ ମନେ ନୃପମଣି। ତକ୍ଷଣେ ନିଜ ପୁରେ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା। ତାହାର ଯେତେ ଭ୍ରାତା ଥିଲେ, ଯକ୍ଷଙ୍କ ଭয়ে ପଳାଇଲେ। ସେ କନ୍ୟା ବଳ ଦେବେ ଦେଇ,
আনন্দে কৃতকৃত্য হই তপ করণে শুদ্ধ মনে মিলিলা বদরিকাশ্রমে বলই বিপ্র জগন্নাথ নবম স্কন্ধে ভাগবত সুজনে এণে মতি কর তরিব সংসার সাগর অন্তে পাইব চক্রধর এণে বিশ্বাস মনে কর